ଦେଶଭକ୍ତିର ନିଦର୍ଶନ। ରୁଷ ୟୁକ୍ରେନ ବିବାଦ ବଢ଼ି ଚାଲିଥିବା ବେଳେ ଦେଶ ପ୍ରେମର ପରାକାଷ୍ଠା ଦେଖାଇଛନ୍ତି ୟୁକ୍ରେନର କିଶୋର। ସୀମାରେ ଖାଲ ଖୋଳି ସୈନିକମାନଙ୍କ ଲାଗି ଢାଲ ବନେଇଛନ୍ତି ଏ କିଶୋରମାନେ। ରୁଷର ଧମକକୁ ଖାତିର ନକରି ନିଜ ଦେଶକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଗାତ ଖୋଳି ରୁଷକୁ ଚେକ୍ ଦେବାକୁ କରୁଛନ୍ତି ପ୍ରୟାସ। ଏଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି ୟୁକ୍ରେନର କିଶୋର ମାଇଖାଇଲୋ ଅନୋପା। ରୁଷିଆ ଆକ୍ରମଣକୁ ନେଇ ଚିନ୍ତିତ ମାଇଖାଇଲୋ ଏହାକୁ ନେଇ ଅନିଦ୍ରା ରହିବା ପରେ ଏନେଇ କିଛି କରିବାକୁ ସ୍ଥିର କରିଥିଲେ। ମାଇଖାଇଲୋ କହିଛନ୍ତି, ଯେତେବେଳେ ଆମ ବାପା ପାଦ୍ରୀ କହିଥିଲେ ଯେ ସେଠାରେ ଗୁଳି ବିନିମୟ ହୋଇପାରେ, ପୁଟିନ ଆକ୍ରମଣ କରିପାରେ, ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି କାରଣ ମୁଁ ଶୋଇବା ପୂର୍ବରୁ ଏହା ଭାବିଥିଲି। ସେ ଗର୍ବର ସହିତ କହିଛନ୍ତି, ଆମେ ୟୁକ୍ରେନ୍ ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ ଖାଲ ଖୋଳୁଛୁ, ବର୍ତ୍ତମାନ ଆମେ ସେମାନଙ୍କୁ ଶକ୍ତିଶାଳୀ କରୁଛୁ, ଆମେ ଆମର ଦାୟିତ୍ୱ ତୁଲାଉଛୁ ବୋଲି କହିଛନ୍ତି ମାଇଖାଇଲୋ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନାଟୋରେ ସାମିଲ ହେବା ପାଇଁ ୟୁକ୍ରେନ୍ର ଉଦ୍ୟମ ଯୋଗୁଁ ରୁଷିଆ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ୟୁକ୍ରେନ୍ ସୀମାରେ ରୁଷିଆ ଲକ୍ଷାଧିକ ସୈନିକଙ୍କୁ ମୁତୟନ କରିଥିବା ବେଳେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କ୍ୱିପ୍ ସପକ୍ଷରେ ସାମରିକ ବଳ ପଠାଇବା ଲାଗିଛନ୍ତି। ସେପଟେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଟିନ୍ଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ଆଲୋଚନାରୁ ସୁଫଳ ମିଳିପାରିନାହିଁ। ଏଥିଯୋଗୁଁ ୟୁକ୍ରେନ୍ ସୀମାରେ ସଙ୍କଟ ଘନେଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।